ଆଜି ଟିକେ କାଞ୍ଜି କରିବା। ତ ଏଠି ଦେଖନ୍ତୁ, ମୁଁ ନେଇଛି ଖୁଦ, ବୋଇତାଳୁ, ଅମୃତଭଣ୍ଡା, ସାରୁ, ଟମାଟୋ, ଭେଣ୍ଡି, ବାଇଗଣ, ମକା, ଏସବୁକୁ ପକେଇକି କାଞ୍ଜି ଗୋଟେ କରିବା। ଚାଲନ୍ତୁ। ଫାଷ୍ଟ ଆମେ ପାଣି ତୋରାଣିକି ବସେଇ ଦେଇଛେ। ଲୁଣ ଟିକେ ପକେଇଦେବା। ହେଲାଣି, ଧୋଇକି ରଖିଥିବା ପରିବାକୁ ସେଥିରେ ପକେଇଦେବା। ସାରୁ, ଭେଣ୍ଡି, ବାଇଗଣ ଆଉ ଟିକେ ପରେ ପକେଇବା। ସିଝିବା ପାଇଁ ଟିକେ ଘୋଡ଼େଇ ଦେବା। ଆମର ସିଝିଗଲାଣି ପରିବା। ବାଇଗଣ, ସାରୁକୁ ପକେଇଦେବା। ତା ଉପରେ ରସୁଣ କିଛି ସେଥିରେ ପକେଇଦେବା। ସିଝିବା ପାଇଁ ଘୋଡ଼େଇ ଦେବା। ହେଇଗଲାଣି, ଦେଖି ନେବା କେମିତି ସିଝିଛି କ'ଣ। ଆମେ ଏଥିରେ ଖୁଦ ଦେଇଦେବା। ହାଲକା ହାଲକା ପକେଇକି, ଖୁଦକୁ ପକେଇକି ଘାଣ୍ଟିବା। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ପରିବା ଯାକ ଆଉ ଟିକେ ସିଝିବ। ଏବେ ପଡ଼ିଲା ନା, ଟିକେ 5 ମିନିଟ୍ ଘାଣ୍ଟିବା, ନହେଲେ ତଳେ ଲାଗିଯିବ। ଟିକେ ଘୋଡ଼େଇ ଦେବା। ଫୁଟଣ କରିବା ପାଇଁ ଏଇଠି ମୁଁ ରସୁଣ, ଭେର୍ସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ଜିରା, ସୋରିଷ, ମେଥି, ପାନମହୁରି ଫୁଟଣ ରେଡ଼ି କରିଦେଇଛି। ଫୁଟଣ କରିଦେବା। ତେଲ ପକା ହେଲା, ତେଲ ଗରମ ହେଇଗଲା। ବର୍ତ୍ତମାନ ରଖିଥିବା ଫୁଟଣକୁ ପକାଇଦେବା, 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 ନେବା। ଆମର ଭଜା ହେଇଗଲା, ଆମର ରେଡ଼ି। ଏପଟ କାଞ୍ଜି ଆମର ଫୁଟିକିରି ରେଡ଼ି ହେଇଗଲାଣି। ପରିବା ସବୁ ସିଝିଗଲାଣି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମେ ଆକୁ ଫୁଟଣରେ ପକାଇଦେବା। ହେଇଗଲା ଆମର ରେଡ଼ି। ଆଜି କେତେ ବଢ଼ିଆ ଦେଖାଯାଉଛି। ବାସ୍ନା ତ ପୁରା ଘର ଯାକ ପୁରି ଉଠିଲାଣି ବାସ୍ନାରେ। ଙ୍କୁ କାଞ୍ଜି ବହୁତ ପସନ୍ଦ, ସେମାନେ ଏମିତି ଥରେ କାଞ୍ଜି କରିକି ନିଶ୍ଚିତ ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।